ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପୁରା ସ୍ପଞ୍ଜି ଆଣ୍ଡ ଟେଷ୍ଟି କେକ୍। ତା ପାଇଁ ପ୍ରଥମେ ଯେଉଁଥିରେ କେକ୍କୁ ବେକ୍ କରିବେ, ସେଥିରେ ଅଏଲ୍ ଗ୍ରୀସ୍ କରି ବଟର ପେପର ଦେଇଦେବା। ଏପଟେ ଗୋଟିଏ କଢ଼େଇରେ ଲୁଣ ଦେଇ ତାକୁ କଭର କରି ପ୍ରିହିଟ୍ ହେବାକୁ ଛାଡ଼ିଦେବା। ସେଥିମଧ୍ୟରେ ଆମେ ଆମର ବେଟରକୁ ରେଡ଼ି କରିନେବା। ବେଟର ପାଇଁ ମୁଁ 2ଟି ଅଣ୍ଡା, 1 ସ୍ପୁନ୍ ଅଏଲ୍ ଆଉ ପାଉଡ଼ର ସୁଗରକୁ ଦେଇ ଫେଣ୍ଟିଲି। ୟାକୁ ଭଲ ଭାବେ ଫେଣ୍ଟିବେ, ଯେମିତି ଲମ୍ସ ନ ରୁହେ। ଏହାପରେ ଭେନିଲା ଏସେନ୍ସ 1 ଟି ଟେବୁଲ୍ ସ୍ପୁନ୍ ଦେବା। ପରେ ମଇଦାକୁ ଛନ୍ନିରେ ଛାଣି 3 ବଡ଼ କପ୍ ଅନୁସାରେ ନେଇନେବା। ଏହାପରେ ସେହି ସବୁକୁ ଭଲ ଭାବେ ମିଶାଇବା। ଅଳ୍ପ ଅଳ୍ପ କ୍ଷୀର ଦେଇ ବେଟରଟିକୁ ଗୋଳାଇ ନେବା। ବେଟରକୁ ଅଧିକ ଗାଢ଼ା କି ଅଧିକ ପତଳା କରିବେ ନାହିଁ। ଏହାପରେ ଗୋଟିଏ ପ୍ୟାକେଟ୍ ଇନୋ ଅଳ୍ପ କ୍ଷୀର ଦେଇ ଫେଣ୍ଟିବା, ଯାହାଦ୍ୱାରା ଇନୋଟି ଆକ୍ଟିଭେଟ୍ ହୋଇଯିବ, ଆମ କେକ୍ଟି ଭଲ ଭାବେ ଫୁଲିବ। ଏବେ ବେଟରକୁ ରେଡ଼ି କରିଥିବା ପାତ୍ରରେ ଦେଇ ହାଲକା ହାଲକା ହାତରେ ଟ୍ୟାପ୍ କରିନେବା। କଢ଼େଇରେ ପୁରା 45 ମିନିଟ୍ ଯାଏଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ବସି ଛାଡ଼ିଦେବା। 45 ପରେ କଭର ଖୋଲି ଗୋଟିଏ ଷ୍ଟିକ୍ ପଶାଇ ଦେଖିବା। ଷ୍ଟିକ୍ରେ ବେଟର ନ ଲାଗୁଥିଲେ ଆମ କେକ୍ ପୁରା ରେଡ଼ି। କେକ୍ଟି ପୁରା ଥଣ୍ଡା ହେଲା ପରେ ତାକୁ ଗୋଟିଏ ପ୍ଲେଟ୍ରେ ଓଲଟାଇ ବାହାର କରିନେବା। ଦେଖିପାରୁଥିବେ କେକ୍ଟି କେତେ ସ୍ପଞ୍ଜି ଆଉ ଟେଷ୍ଟି ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।